ଯେତେବେଳେ ସରକାର ଆମେ ଆସିଲୁନି ଭଲବେଳେ କ୍ଷୀରିପୁରୀ ଯେତେବେଳେ ବଣ୍ଟା ଯାଉଥିଲା ସେତେବେଳେ ଅତ୍ୟୁତ ଆମ ଦୌଡ଼ିଯାଇଥିଲେ କ୍ଷୀରିପୁରୀ ଖାଇବା ପାଇଁ ହେଲେ ଆମେ ଏଇନୁ ଯେତେବେଳେ ଯେତେବେଳେ ଚକୁଳି ପିଟା ବିନ୍ଧ ଚକୁଳି ଖାଉଛୁ ସେତେବେଳେ ଖସିକି ପଳେଇଲେ ନାଇଁ ମୁଁ ଏଠି ଖାଇବିନି ମୁଁ ସନ୍ନ୍ୟାସୀ ନେଇଯିବି ମୁଁ ଗୁଡ଼ ଖାଇକି ଗାଁରେ ରହିବି। ଶୁଣନ୍ତୁ, ଅଚ୍ୟୁତ ସାମନ୍ତ ସିଏ ଗୋଟେ ଶିକ୍ଷା ବେପାରୀ, ଶିକ୍ଷା ବେପାର କରୁ କରୁ ଆପଣ ଚ୍ୟାନେଲ ଅଛି ଶିକ୍ଷା ବେପାରୀ, ତାପରେ ସେ ସମାଜସେବା କହୁଥିଲେ, ସମାଜସେବା କରୁଥିଲେ ଠିକ୍ କିସ୍ ମାଧ୍ୟମରେ ଲୋକମାନେ ତାଙ୍କୁ ଗ୍ରହଣ କରିଥିଲେ। ସିଏ ତାଙ୍କର ଯେଉଁ ଷ୍ଟ୍ରକ୍ଚର୍ ଥିଲା ତା'ଠୁ ସିଏ ଯେଉଁ ରାଜନୀତିକୁ ଆସିଲେ ହେରି ମୁଁ ଭାବୁଛି ଲୋକମାନେ ତାଙ୍କୁ ଠିକ୍ ସେ ଗ୍ରହଣ କଲେ ନାହିଁ। ଏବଂ ଯେତେବେଳେ ସରକାରୀ ଦଳରେ ଥିଲେ, ସାଂସଦରେ ରାଜ୍ୟସଭା ହେଲେ ଏବଂ ଆପଣଙ୍କର ହେଲେ ଲୋକସଭାରେ ବି ଗଲେ, ଯେତେବେଳେ ସରକାର ଆମେ ଆସିଲୁନି ଭଲବେଳେ କ୍ଷୀରିପୁରୀ ଯେତେବେଳେ ବଣ୍ଟା ଯାଉଥିଲା ସେତେବେଳେ ଅତ୍ୟୁତ ଆମ ଦୌଡ଼ିଯାଇଥିଲେ କ୍ଷୀରିପୁରୀ ଖାଇବା ପାଇଁ ହେଲେ ଆମେ ଏଇନୁ ଯେତେବେଳେ ଯେତେବେଳେ ଚକୁଳି ପିଟା ବିନ୍ଧ ଚକୁଳି ଖାଉଛୁ ସେତେବେଳେ ଖସିକି ପଳେଇଲେ ନାଇଁ ମୁଁ ଏଠି ଖାଇବିନି ମୁଁ ସନ୍ନ୍ୟାସୀ ନେଇଯିବି ମୁଁ ଗୁଡ଼ ଖାଇକି ଗାଁରେ ରହିବି, ସେଇ ଚିନ୍ତାଧାରା। ତେଣୁ ଅଚ୍ୟୁତ ସାମନ୍ତ ତାର ଯେଉଁ ଯେଉଁ ସାଂସଦ ଥିଲାବେଳେ ଯେଉଁ ପଇସା ପାଉଥିଲେ ଦରମା, ତାଙ୍କର ତ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ବହୁତ ଟିଭି ଚ୍ୟାନେଲ ବି ଅଛି, ତେଣୁ ଯେଉଁ ଯେଉଁ ଅଛି ରଙ୍ଗଶାଳା ପାଇଁ ସରକାର ତଦନ୍ତ କରିବେ, ନୂତନ ସରକାର କରିବେ। ରଙ୍ଗଶାଳା ଗୋଟେ ଶବ୍ଦ କହୁଛୁ ଆପଣ ଗଣମାଧ୍ୟମର, ନାଇଁ ଭିଡ଼ିଓରେ କିଛି ହୁଏନି, ମୁଁ ଜଣକୁ ଚୋର କହିଲେ ଚୋରି ହବନି, ଯେପର୍ଯ୍ୟନ୍ତ ସରକାର ଆପଣ କରନ୍ତୁ ତାକୁ ଦେଖାନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ ରଙ୍ଗଶାଳାରେ କ'ଣ ଚାଲୁଥିଲେ, ନାହିଁ ଖାଲି ଆପଣ ରଙ୍ଗଶାଳା ଘର ଦେଖାଉଛନ୍ତି, ରଙ୍ଗଶାଳା ପରିପ୍ରକାଶ କରନା ତାକୁ ଲୁଚେଇକି ରଖିଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ଆମେ ଏବେ ବି ନାଚିବୁ, ଆମ ନବୀନ ଆମ ଫ୍ୟାନ ହେଲା। ଶୁଣନ୍ତୁ, ଅଚ୍ୟୁତ ସାମନ୍ତ ସିଏ ଗୋଟେ ଶିକ୍ଷା ବେପାରୀ, ଶିକ୍ଷା ବେପାର କରୁ କରୁ ଆପଣ ଚ୍ୟାନେଲ ଅଛି ଶିକ୍ଷା ବେପାରୀ, ତାପରେ ସେ ସମାଜସେବା କହୁଥିଲେ, ସମାଜସେବା କରୁଥିଲେ ଠିକ୍ କିସ୍ ମାଧ୍ୟମରେ ଲୋକମାନେ ତାଙ୍କୁ ଗ୍ରହଣ କରିଥିଲେ। ସିଏ ତାଙ୍କର ଯେଉଁ ଷ୍ଟ୍ରକ୍ଚର୍ ଥିଲା ତା'ଠୁ ସିଏ ଯେଉଁ ରାଜନୀତିକୁ ଆସିଲେ ହେରି ମୁଁ ଭାବୁଛି ଲୋକମାନେ ତାଙ୍କୁ ଠିକ୍ ସେ ଗ୍ରହଣ କଲେ ନାହିଁ। ଏବଂ ଯେତେବେଳେ ସରକାରୀ ଦଳରେ ଥିଲେ, ସାଂସଦରେ ରାଜ୍ୟସଭା ହେଲେ ଏବଂ ଆପଣଙ୍କର ହେଲେ ଲୋକସଭାରେ ବି ଗଲେ, ଯେତେବେଳେ ସରକାର ଆମେ ଆସିଲୁନି ଭଲବେଳେ କ୍ଷୀରିପୁରୀ ଯେତେବେଳେ ବଣ୍ଟା ଯାଉଥିଲା ସେତେବେଳେ ଅତ୍ୟୁତ ଆମ ଦୌଡ଼ିଯାଇଥିଲେ କ୍ଷୀରିପୁରୀ ଖାଇବା ପାଇଁ ହେଲେ ଆମେ ଏଇନୁ ଯେତେବେଳେ ଯେତେବେଳେ ଚକୁଳି ପିଟା ବିନ୍ଧ ଚକୁଳି ଖାଉଛୁ ସେତେବେଳେ ଖସିକି ପଳେଇଲେ ନାଇଁ ମୁଁ ଏଠି ଖାଇବିନି ମୁଁ ସନ୍ନ୍ୟାସୀ ନେଇଯିବି ମୁଁ ଗୁଡ଼ ଖାଇକି ଗାଁରେ ରହିବି, ସେଇ ଚିନ୍ତାଧାରା। ତେଣୁ ଅଚ୍ୟୁତ ସାମନ୍ତ ତାର ଯେଉଁ ଯେଉଁ ସାଂସଦ ଥିଲାବେଳେ ଯେଉଁ ପଇସା ପାଉଥିଲେ ଦରମା, ତାଙ୍କର ତ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ବହୁତ ଟିଭି ଚ୍ୟାନେଲ ବି ଅଛି, ତେଣୁ ଯେଉଁ ଯେଉଁ ଅଛି ରଙ୍ଗଶାଳା ପାଇଁ ସରକାର ତଦନ୍ତ କରିବେ, ନୂତନ ସରକାର କରିବେ। ରଙ୍ଗଶାଳା ଗୋଟେ ଶବ୍ଦ କହୁଛୁ ଆପଣ ଗଣମାଧ୍ୟମର, ନାଇଁ ଭିଡ଼ିଓରେ କିଛି ହୁଏନି, ମୁଁ ଜଣକୁ ଚୋର କହିଲେ ଚୋରି ହବନି, ଯେପର୍ଯ୍ୟନ୍ତ ସରକାର ଆପଣ କରନ୍ତୁ ତାକୁ ଦେଖାନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ ରଙ୍ଗଶାଳାରେ କ'ଣ ଚାଲୁଥିଲେ, ନାହିଁ ଖାଲି ଆପଣ ରଙ୍ଗଶାଳା ଘର ଦେଖାଉଛନ୍ତି, ରଙ୍ଗଶାଳା ପରିପ୍ରକାଶ କରନା ତାକୁ ଲୁଚେଇକି ରଖିଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ଆମେ ଏବେ ବି ନାଚିବୁ, ଆମ ନବୀନ ଆମ ଫ୍ୟାନ ହେଲା।